हेलो on the closing day. नोटा की पड़ी आगु आगु छेड़ी छेड़ी पुअरे के पानी पढ़ाई धान धान को कड़े पूजा कड़े कहे ना कड़े आलू टमाटर लिखा ଅନୁତିର ଥଣ୍ଡା ବେଳେ ବଛା
ଏଇଟା ପ୍ରୋଜେକ୍ଟ ବୋଧେ ବିର୍ସା ମୁଣ୍ଡା ପାର୍କ ଗଜପତି ଭଲ ଫଟୋ ଏଇଟା ଉଠେଇଲ ସେ ତାର ଅଛି ବା ସେମିତି ତା କୋଉଠିକାର ଡିଟୋ କରିଦେଇଛନ୍ତି ଆଉ କହୁଛି ନା ଗଞ୍ଜା ଅଣ୍ଡା ତ ତୁ ବସିଛି ବୋଉ ଏପଟେ ଗା ବୋଉ ରିମୋ ତାଙ୍କୁ ଯଦି ଏମିତି ଆମେ ଖାଇବେ କ'ଣ କରୁଛ କହିଲେ ତମେ କେମିତି କହୁଛ